ପୋଟଳ କୋରମା, ସେ ବି ଭୋଜି ଷ୍ଟାଇଲ୍। ଗୋଟେ ଥର କରିକି ଦେଖନ୍ତୁ। ପୋଟଳ ଚାରିଫାଳ କରି ଏମିତି କାଟିନେଲି, ଲୁଣ ହଳଦୀ ଦେଇ ତାକୁ ଭଲରେ କୁରକୁରା ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ କିଛି କାଜୁ ଆଉ 2 ଚାମଚ ଚାରମଗଜ ବାଟି ରଖିଲି। ଅଦା, ରସୁଣ, ଟମାଟୋ, 2ଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, କଞ୍ଚା ଲଙ୍କା ଗୋଟେ, 2ଟା ଗୋଲମରିଚ ଆଉ 2ଟା ଲବଙ୍ଗ, ଗୋଟେ ବଡ଼ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଧନିଆ, ତାକୁ ସବୁ ଭଲରେ ବାଟି ନେଲି। ଆଉ ଫାଳେ ନଡ଼ିଆର ରସ ବାହାର କରି ରଖିଲି। ପ୍ରଥମେ ତେଲରେ ତେଜପତ୍ର ଆଉ ପିଆଜ ଦେଇ ରସୁଣ ଅଦା ଗରମ ମସଲାର ମସଲାଟା ଭଲରେ କଷି ନେଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ରସୁଣ ଅଦାର ପେଷ୍ଟ ଭଲସେ ହେଇଗଲା ପରେ ତାପରେ କାଜୁ ଆଉ ଚାରମଗଜର ପେଷ୍ଟ ଦେଇ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ ପାଣି ଦେଇ କଷିଦେଲି। ଭଲସେ ମସଲା ହେଇଗଲାଣି, ତାପରେ ଭଜା ପୋଟଳକୁ ଦେଇ ଆଉ 10 ମିନିଟ୍ ଭଲସେ ଘୋଡ଼େଇ ଘୋଡ଼େଇ ଟିକେ ସିଝିବା ପାଇଁ ଛାଡ଼ିଦେଲି। ସ୍ୱାଦ ମୁତାବକ ଲୁଣ ଆଉ ପାଣି ଦେଇଦେଲି। ଆଉ ପୁରା ସବା ଶେଷରେ ନଡ଼ିଆର ରସ ଆଉ କସ୍ତୁରୀ ମେଥି ଦେଇ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ପୋଟଳ କୋରମା। ଗୋଟେ ଥର କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଘର ଲୋକ କେହି ଜାଣି ବି ପାରିବେନି ଘରେ ବନା ହେଇଛି କି ବାହାରୁ କିଣା ହେଇ ଆସିଛି। ବହୁତ ବଢ଼ିଆ ଲାଗିବ।